ବରଗଡ଼ ପରେ ସମ୍ବଲପୁର ଓ ନୂଆପଡ଼ାରୁ ଆରମ୍ଭ ହେଲା ଧାନ କିଣା। ମଣ୍ଡିରେ ପୂଜାର୍ଚ୍ଚନା କରି ଧାନ କିଣାର ଶୁଭାରମ୍ଭ କଲା ଜିଲ୍ଲା ପ୍ରଶାସନ। ଧାନର ଉଚିତ ମୂଲ୍ୟ ସହ ଚାଷୀଙ୍କୁ ସମ୍ମାନ ଦେଇ ହେଲା ଧାନ କିଣା। ପ୍ରଥମ ଥର MSP ଉପରେ 800 ବୋନସକୁ ନେଇ ଚାଷୀ ଉତ୍ସାହିତ। ଦଲାଲ ମିଲର ମଧୁଚନ୍ଦ୍ରିକା ରୋକିବାକୁ ମନ୍ତ୍ରୀ କରୁଛନ୍ତି ଅଚାନକ ଚଢ଼ଉ। ନୂଆପଡ଼ାରେ ମିଲରୁ ଧାନ ଜବତ ପରେ ବରଗଡ଼ରେ ଦଲାଲ ମିଲର ଲୁଚକାଳି ଖେଳ। ନଡ଼ିଆ ବାଡ଼େଇ ଧାନ କିଣାର ଶୁଭାରମ୍ଭ କରୁଛନ୍ତି ଚାଷୀ ଓ ଚାଷୀ ନେତା। ଏ ଚିତ୍ର ସମ୍ବଲପୁର ବରେଇପାଲି ମାର୍କେଟ ୟାର୍ଡର। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଉପସ୍ଥିତିରେ ସମ୍ବଲପୁରରେ ଖରିଫ ଧାନ କିଣା ବେଳେ ମିଠା ବାଣ୍ଟି ଉତ୍ସବ ପାଳୁଛନ୍ତି ଚାଷୀ। ସମ୍ବଲପୁର ସଦରରେ 55 ମାର୍କେଟ ୟାର୍ଡରେ ଧାନ କିଣା ବ୍ୟବସ୍ଥା ହୋଇଥିବା ବେଳେ ପ୍ରଥମ ଦିନରେ 34 ଧାନ କିଣା ଆରମ୍ଭ ହୋଇଛି। ସମ୍ବଲପୁରରେ ମୋଟ 69,896 ଚାଷୀ ଧାନ ବିକିବାକୁ ନାଁ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରୁ 30,68,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ପ୍ରଥମ ଥର ପାଇଁ ଧାନର ମାନ ପରୀକ୍ଷା ପାଇଁ ଗ୍ରେନ୍ ଆନାଲାଇଜର ଆସିଛି। ଚାଷୀଙ୍କ ପାଇଁ ଶୌଚାଳୟ, ପିଇବା ପାଣି, ଅପେକ୍ଷା କରିବା ପାଇଁ ଆଶ୍ରୟସ୍ଥଳର ବ୍ୟବସ୍ଥା କରିଛି ପ୍ରଶାସନ। ଦଲାଲ ପ୍ରାଦୁର୍ଭାବ ରୋକିବା ପାଇଁ ମଣ୍ଡିରେ ଲାଗିଛି CCTV। ସମ୍ବଲପୁର ଜିଲ୍ଲାର ସଦର ସବ୍ଡିଭିଜନର 55 ସେଣ୍ଟରରୁ ଆଜି ମାର୍କେଟ ଡେଟ୍ ଅଛି 34 ସେଣ୍ଟର PPC। ହେଲେ ଆଜିଠୁ ଆମର ଷ୍ଟାର୍ଟ ହେଲା ଏବଂ ଆଜିଠୁ ଆମର ଧାନ କିଣା ସୁରୁଖୁରୁରେ ହେବ ଏବଂ ଏ ବାବଦରେ ଆମର କୋଅପରେସନ ଡିପାର୍ଟମେଣ୍ଟ, RMC ଡିପାର୍ଟମେଣ୍ଟ ପୁରା ଅଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଯେମିତି ଆମେ ଧାନ କିଣୁଥିଲୁ ଏ ବର୍ଷ ମଧ୍ୟ ସେମିତି ଆମ ଧାନ କିଣା ଆରମ୍ଭ କରିଦେଇଛୁ। ସେପଟେ ନୂଆପଡ଼ାରେ ବି ଆଜିଠାରୁ ଖୋଲୁଛି ଧାନ ମଣ୍ଡି। କୋମନାର ତରବୋଡ଼ରେ ମଣ୍ଡି ଉଦ୍ଘାଟନ କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ଜିଲ୍ଲାର 46,000 ଚାଷୀ ଧାନ ବିକିବା ପାଇଁ ନାଁ ପଞ୍ଜୀକରଣ କରିଛନ୍ତି। କଟନୀ ଛଟନୀ ବନ୍ଦ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ମୋର ବାପା ମଧ୍ୟ ଜଣେ ଚାଷୀଟିଏ ଥିଲେ, ତେଣୁ ଚାଷୀଙ୍କର ସମ୍ମାନ ଆମ ସମସ୍ତଙ୍କର ସମ୍ମାନ। ସମ୍ମାନର ସହିତ ଧାନ କ୍ରୟ କରିବ ପ୍ରଶାସନ ଏବଂ ତାଙ୍କର ପାଉଣା ସଠିକ୍ ଢଙ୍ଗରେ, ଠିକଣା ଢଙ୍ଗରେ, ଠିକ୍ ସମୟରେ ଯେମିତି ସେମାନେ ପାଇବେ ସେ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରୁଛି। ଏଥର ଖରିଫରେ ଧାନ କ୍ୱିଣ୍ଟାଲ ପିଛା 3100 ମିଳିବାକୁ ଥିବାବେଳେ ବେଶ୍ ଖୁସି ସମ୍ବଲପୁର ଓ ନୂଆପଡ଼ାର ଚାଷୀ। 17,50,000 ଚାଷୀ ଏଥର ଧାନ ବିକିବାକୁ ନାଁ ପଞ୍ଜୀକରଣ କରିଛନ୍ତି। ଅର୍ଥାତ୍ 17 ଲକ୍ଷରୁ ଅଧିକ ପରିବାର ପାଖକୁ ଧାନ ବାବଦକୁ ଏଥର ଅଧିକ 800 ମିଳିବ। ଚାଷୀର ଅର୍ଥନୀତି ସମୃଦ୍ଧ ହେବା ସହ ରାଜ୍ୟ ଅର୍ଥନୀତି ଉପରେ ବି ସକାରାତ୍ମକ ପ୍ରଭାବ ପଡ଼ିବ। ଅଧିକ 800 ନେଇ ସେଥିପାଇଁ ଚାଷୀକୁଳ ଉତ୍ସାହିତ। ସମସ୍ତଙ୍କ ସମନ୍ୱୟ ରକ୍ଷା କରିକରି ଧାନଟା କେନ୍ତା କରି ଭଲ ହିସାବରେ ବିକ୍ରି ହେବା, ମିଲ୍ ବାଲେ ନେବେ, ଆଉ ଆମର ପ୍ରୋକ୍ୟୁରମେଣ୍ଟ ବି ପୂରଣ ହେବା, ଆଉ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ଡିକ୍ଲେୟାର କରିଛନ୍ 3100 ଧାନ, ସେଥିରେ ଆମେ ବହୁତ ଖୁସି ହଉ। ଆଜ୍ଞା, ପହଲା ଟୋକନ୍ ତ 75 କ୍ୱିଣ୍ଟାଲରୁ ଆସିଛି, ଆଉ ସରକାର ବାହାଦୁର କହୁଛନ୍ ବିନା କଟିନୀ ଛଟିନୀରେ ଧାନ ବିକ୍ରି ହେବା ବୋଲିକିରି, ସେଥିଲାଗି ମୁଁ ଉତ୍ସାହିତ ଅଛେ। MSP ବି ବଢ଼ିଛି ଆଉ ବୋନସ୍ ବି ଅଛି। ଆରମ୍ଭ ହେବାର ପୂର୍ବରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କମ୍ ସେ କମ୍ 2-2 ଚାଷୀକି ନେଇକରି ଗୋଟେ ଭୁବନେଶ୍ୱର ଲେଭେଲ୍ରେ ଗୋଟେ ବୈଠକଟେ କରବାର ଥିଲା ତାଙ୍କୁ, ସେ ଫିଡ଼ବ୍ୟାକ୍ଟା ସେମାନେ ନେଇଥାନ୍ତେ, ଯେଉଁଥିରେକି ତାଙ୍କର ବିଭାଗୀୟ ସଚିବରୁ ଆରମ୍ଭ କରି ଅଧିକାରୀ ଥିତେ ଆଉ ମନ୍ତ୍ରୀ ଥିତେ ସେମାନେ ଗୋଟେ ପାଇପାରିଥିତେ, ତାପରେ ଯଦି କିଣାବିକାର ପ୍ରକ୍ରିୟାଟା ଆରମ୍ଭ କରିଥିଲେ ଭଲ ହେଇଥିଲା। ମଣ୍ଡି ଖୋଲୁ ଖୋଲୁ ବରଗଡ଼ରେ ସକ୍ରିୟ ହେଲେଣି ଦଲାଲ। ଯଦିଓ ଦଲାଲ ରାଜ ଶେଷ ପାଇଁ ମନ୍ତ୍ରୀ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି, ତଥାପି ବରଗଡ଼ର ସୋହେଲାରେ ଦଲାଲଙ୍କ ମାଧ୍ୟମରେ ମିଲର ଧାନ କିଣୁଥିବାର ଚିତ୍ର ଆସିଛି ସାମ୍ନାକୁ। ଦଲାଲଙ୍କ ଉପରେ ତୁରନ୍ତ ଆକ୍ସନ ପାଇଁ ଦାବି କରିଛନ୍ତି ଚାଷୀ। ଡ୍ରାଇଭର ତମେ କେନ ଆଣିଛ ଧାନ? ସୋହେଲା କାର୍ଡ଼ଟା ହେ ମନୀଷ କାଣା ଅଗ୍ରୱାଲ ଚାଷୀ ହେ କି ବେପାରୀ? ବେପାରୀ ହେ। ଆର୍ ମିଲର୍ସ ମାନେ କାର୍ଗର କଥା ନାଇଁ ଶୁଣିବା, ନା ମନ୍ତ୍ରୀର କଥା ନା ସରକାରର କଥା, ପୁରା ଦାଦାଗିରି ହିସାବ ଚାଲିଛନ୍। ମନ୍ତ୍ରୀ ଯେତେ କହିଥିଲେ ବି ସେ ଧାନଟା ଡାଇରେକ୍ଟ ମିଲ୍କେ ଯାଉଛି, ଆର୍ ସେ ଅଣ୍ଡର ରେଟ୍ରେ ସେ ପେମେଣ୍ଟ ମାନେ ଚାଷୀମାନଙ୍କୁ ଡାଇରେକ୍ଟ ଦେଇ ଦେଉଛନ୍। ଆର୍ ଆକ୍ସନ ଜିଲ୍ଲା ପ୍ରଶାସନ ଆର୍ ଯୋଗାଣ ବିଭାଗ ପୁରା ଚୁପ୍ ବସି ପଡ଼ିଛନ୍। ତେବେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରି ଆକ୍ସନ ନେବେ। ବରଗଡ଼ରୁ ବଳରାମ ଦୀପଙ୍କ ସହ ନୂଆପଡ଼ାର ଯୁଧିଷ୍ଠିର ପଟେଲ ଓ ସମ୍ବଲପୁର ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।